ଫାଇନାନ୍ସିଆଲ ଅବ୍ୟୁଜ୍ ବା ଆର୍ଥିକ ଶୋଷଣ ସବୁଠୁ ଶାନ୍ତ ଭାବରେ ମହିଳାକୁ ଅଟକାଇ ରଖେ। ଏହା ହଠାତ୍ କଣ୍ଟ୍ରୋଲରୁ ଆରମ୍ଭ ହୁଏ ନାହିଁ, ଛୋଟ ଛୋଟ ଜିନିଷରୁ ଆରମ୍ଭ ହୁଏ। ତୁମ ପାଇଁ ନିଷ୍ପତ୍ତି ନିଆଯାଏ, ତୁମକୁ ପଇସା ଆଉ ତମ ଆକାଉଣ୍ଟରୁ ଦୂରକୁ ରଖାଯାଏ, କାମ ଛାଡ଼ିବାକୁ କୁହାଯାଏ, କୁହାଯାଏ ପରିବାର ପାଇଁ ଏହା ଦରକାର। ପ୍ରଥମେ ଏହା ଯତ୍ନ ଲାଗେ, ଧୀରେ ଧୀରେ ନିଜର ଟଙ୍କା ରହେ ନାହିଁ। କୁହାଯାଏ, ମୁଁ ଭଲ ଭାବେ ସମ୍ଭାଳିବି, ତମେ ଚିନ୍ତା କରନି, ତମେ ଅଧିକା ଭାବୁଛ। ଆଉ ଧୀରେ ଧୀରେ ତମର ଆତ୍ମବିଶ୍ୱାସ କମିଯାଏ। ଏହା କେବଳ ଟଙ୍କା ନୁହେଁ, ଏହା ସ୍ୱାଧୀନତା। ଯେତେବେଳେ ଭୟ ଛଡ଼ା ଯିବା ସମ୍ଭବ ନୁହେଁ, ତେବେ ତମେ କଣ୍ଟ୍ରୋଲକୁ ଆହୁରି ଆଗକୁ ତମକୁ କଣ୍ଟ୍ରୋଲ କରାଯିବ। ଯଦି ଏହା ପରିଚିତ ଲାଗୁଛି, ଶୁଣ, ତୁମେ ଅକ୍ଷମ ନୁହଁ, ତୁମକୁ ଦୂରେଇ ରଖାଯାଇଛି। ଜାଣିବା ହେଉଛି ସ୍ୱାଧୀନତାର ପ୍ରଥମ ପଦକ୍ଷେପ। ଏହା Easy and Effortless Life, day 25। ସୁରକ୍ଷିତ କଥାବାର୍ତ୍ତା ପାଇଁ ମୋର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ। ଏଠାରେ ଆପଣ ଲିଙ୍କ ପାଇବେ ମୋର ୱେବିନାରର, ଯେଉଁଠାରେ ମୁଁ ଆପଣଙ୍କୁ ଦେଖେଇବି କିପରି ଆପଣଙ୍କର ଜୀବନର ପରିସ୍ଥିତିରେ ଆପଣ ସହଜତା ଆଣିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ ଆପଣ ମୋର ଡେସ୍କ୍ରିପସନ୍ ବା ପୋଷ୍ଟରେ ପାଇବେ। ଜୟ ଜଗନ୍ନାଥ। ଅବଗତ ହେବା ହେଉଛି ମୁକ୍ତିର ପ୍ରଥମ ସୋପାନ। ସେଥିପାଇଁ ନିଜେ ଆଗ ଅବଗତ ହୁଅନ୍ତୁ।